ସାଧୁ ବର୍ଷାରେ ଚାଲିଛି ସରକାରୀ କଂକ୍ରିଟ କାମ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ବର୍ଷା କିଭଳି ଭାବରେ ଛେଚୁଛି ଏବଂ ରାସ୍ତାଘାଟରେ ପାଣି ଜମିଛି, କିନ୍ତୁ ଏହି ସମୟରେ କଂକ୍ରିଟ କାମ ଜରୁରୀ ଏବଂ କଣ୍ଟ୍ରାକ୍ଟର କିଭଳି ଭାବରେ ଲେବରଙ୍କୁ ଲଗେଇ କାମ କରୁଛନ୍ତି ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ସରକାରୀ କାମ ଠିକ୍ରେ ହଉ କି ନ କହୁ, ଇଏ ରାସ୍ତା ଧୋଇକି ପଳଉ ସେଥିରେ କାହାର ଚିନ୍ତା ନାହିଁ, କିନ୍ତୁ କାମ ହେବା ଦରକାର, ସରକାରୀ ବାବୁଙ୍କୁ ପିସି ଦିଆଯିବା ଦରକାର। ଇଏ ହେଉଛି ତେନ୍ତୁଳି ଛକର, ଯେଉଁ ତେନ୍ତୁଳିଆର ତାରିଣୀ ଛକର ଦୃଶ୍ୟ। ଯେ ଭାଇନା, ଏଇ ବର୍ଷାରେ ଇଏ କଂକ୍ରିଟ୍ ରହିବ ନା? ଭାଇ ଦେଖ, ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ ଢଳେଇ ହେଇଛି କେତେ, ଆପଣ ଦେଖନ୍ତୁ ଅଧ ଇଞ୍ଚି ଡାଉନ, ମାନେ କାମ ଆଜ୍ଞା ଠିକ୍ ଲାଗୁନି। ମୋ ବର୍ଷାରେ କାମ କରିବା କ'ଣ ଜରୁରୀ? ନାଇଁ ନାଇଁ ଜରୁରୀ ନୁହେଁ, ସେ କଥା ନାହିଁ। ମୋ କହିବା ଆପଣ ଯେଉଁ କଣ୍ଟ୍ରାକ୍ଟ ନେଇଛନ୍ତି, ଯେଉଁ କାମଟା କରୁଛନ୍ତି, ପାଲ କାହିଁ ପକାଉନାହାନ୍ତି? ଯଦି ବା ହେଲା, ଯଦି ଏମର୍ଜେନ୍ସି ସ୍କୁଲ ଯାଉଛନ୍ତି, କିନ୍ତୁ କାମଟା କାହିଁ ତୁରନ୍ତ ହେଉନାହିଁ? ଯେଉଁ ପାଲ ପଡ଼ୁନାହିଁ, ଭଲ ମନ୍ଦ ହେଉନାହିଁ, ଆମର ଭାଇ ଠିକାଦାର ଅଛନ୍ତି। ନାଇଁ ନାଇଁ ସାର୍, ଆପଣ କାମଟା ନେଇଛନ୍ତି? ଆଜ୍ଞା ଆଜ୍ଞା ଠିକ୍। କେଉଁ ଡିପାର୍ଟମେଣ୍ଟର କାମ? ଏଇଟା ୱାଟକୋର କାମ ଥିଲା। ଆପଣଙ୍କୁ କ'ଣ କହିଲେ କାମ ପାଇଁ? ନାଇଁ ସକାଳୁ ଆମର ଏଇଟା କମ୍ପ୍ଲେନ୍ ହେଲାଣି, ଆଜିକି କେତେ ଦିନ ହେଲାଣି, ମୋତେ ଦୁଇ ଦିନ ହେଲା କୁହା ହେଇଥିଲା କାମ କରିବା ପାଇଁ, ତ ଆଉ ମୁଁ ଜାଣିନି ବର୍ଷା କଥା। ଆମ ମେନ୍ କଥା ହେଲା ଆମେ ସକାଳ 8ଟାରେ ସେ କାମ କରୁଛୁ, ଆଗ ମାଟିଟା ତାଡ଼ିଲୁ, ତାଦେହରେ 6 ଇଞ୍ଚ ବାଲି ଦିଆହେଲା, 5-6 ଇଞ୍ଚ ଢଳେଇ ବି ଦିଆହେଉଛି। କେତେ ଟଙ୍କାର କାମ ଏଇଟା? କହିପାରିବିନି ଟଙ୍କା କ'ଣ, ମୁଁ ଜାଣିନି, ମୋତେ କାମ ଦିଆଯାଇଛି କି ନାହିଁ ଏଇଠି ଏତିକି ଜାଗାଟା, ସେ ଜାଗାଟା ପୁରା ଢଳେଇ କରିବା ପାଇଁ। ସେଇଟା ମାଆଙ୍କ ଡାଲି କି ଦଲାରୀ କହୁଛନ୍ତି କି, ଯିଏ ନେଇ ଯିଏ କରିଛି ମୁଁ କହିପାରିବିନି। ଆମ କାମ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ, ଧୁ ଧୁ ବର୍ଷାରେ କିଭଳି ଭାବରେ କଂକ୍ରିଟ କାମ ଚାଲୁଛି ଏବଂ ସରକାରଙ୍କ ବିକାଶ ଏଇଭଳି ମାତ୍ରାରେ ହେଉଛି ଯେ ଏ ରାସ୍ତା ହେଇସାରିବା ପରେ ଏ କଂକ୍ରିଟ ରହିବ ନା ଧୋଇଯିବ, ଏ ରାସ୍ତାର ସ୍ଥାୟୀତ୍ୱ କେତେ ଦିନ, ଏ ରାସ୍ତାର ଦୀର୍ଘସ୍ଥାୟୀ କେତେ ଦିନ, ନିହାତି ଭାବରେ ଏ କଥା ସମସ୍ତେ ଜାଣିପାରୁଥିବେ। ଏବଂ କଂକ୍ରିଟ ଉପରେ କିଭଳି ଭାବରେ ପାଣି ଜମିଛି ଆପଣ ଦେଖୁଛନ୍ତି, ଏବଂ ଏ ବର୍ଷା ପାଗରେ ଏ କଂକ୍ରିଟ କାମ କରିବା କେତେ ଦୂର ଆବଶ୍ୟକତା ଅଛି, ଏ କଥା ୱାଡକୋର ବାବୁମାନେ ନିଶ୍ଚିତ ଭାବରେ ଜାଣନ୍ତୁ। ଏବଂ ଠିକାଦାରମାନଙ୍କୁ ନିଜ ପେଟ ପୋଷିବା ପାଇଁ, ଠିକାଦାରୀ କାମ ପାଇଁ ଠିକାଦାରମାନଙ୍କୁ ନିୟୋଜିତ କରିଲେ, କାମ କରିବା ପାଇଁ ଛାଡ଼ିଦେଲେ, ଠିକାଦାରମାନେ କେମିତି କାମ କରିଲେ ସେ ଚିତ୍ର ସେ ନା କେବେ ଦେଖିଲେ ନା ଆସି ଜାଣିଲେ। ଥରେ ଚିନ୍ତା କରନ୍ତୁ, ଏ ଦୃଶ୍ୟ କ୍ୟାମେରା ପର୍ସନ୍ଙ୍କୁ କହିବି ଦେଖେଇବେ, ଯେ ଆପଣ ଦେଖନ୍ତୁ ଯେ ଅଧା ମାଟି ଅଧା ଗୋଡ଼ି, ଇଏ ଜାଗାରେ ଯଦି କଂକ୍ରିଟ ଢଳେଇ ହେବ ତାହେଲେ ଦେଖନ୍ତୁ, ହାତ ଟିକେ ଦେଖାନ୍ତୁ ଟିକେ, ଯେ ଆପଣ ଦେଖନ୍ତୁ ଯେ ଇଏ ରାସ୍ତା ରହିବ ନା ଧୋଇଯିବ, ଇଏ ବିକାଶ କାମ କେମିତି ହେଉଛି, ଇଏ ପ୍ରକୃତରେ ଇଏ କଂକ୍ରିଟର କାମ କେମିତି ଚାଲିଛି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ତେବେ ବଡ଼ କଥା ହେଉଛି ଯେ ଏଯାବତ୍ ବି କାମ ଚାଲିଛି, ଯେ ବର୍ତ୍ତମାନ ସମୟରେ ଧୁ ଧୁ ବର୍ଷା ହେଉଛି, ସବୁଠି ପାଣି ଜମିଛି, ଏବଂ ଆଉ କିଛି ସମୟ ପରେ ଯଦି ଅସଳାଏ ବର୍ଷା ହେବ, ଇଏ ସିମେଣ୍ଟ ବାଲି ଚିପ୍ସ ଧୋଇ ବି ଯିବ, ତାହେଲେ ଏ ରାସ୍ତାର କାମ କେତେ ଦିନ ପର୍ଯ୍ୟନ୍ତ, ଏ ରାସ୍ତା ସ୍ଥାୟୀ କାର୍ଯ୍ୟ ଭାବରେ ରହିବ? ଏଠି ସରକାର ଟଙ୍କା ଖର୍ଚ୍ଚ କଲେ, ଲୋକଙ୍କର ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ରାସ୍ତାର କାମ କିଭଳି ଭାବରେ ହେଉଛି ଏହା ସମସ୍ତଙ୍କ ଆଗରେ ପୁରା ପୁରା ଦୃଶ୍ୟମାନ। ତେବେ ସରକାରୀ କାମ ଏଇଭଳି ଭାବରେ ହେଉଛି, ପିସି କାରବାର ହେଲେ ହିଁ ରାସ୍ତାରେ କାମ ହେବ, ବିଲ୍ ହେବ, ସରକାରୀ ବାବୁମାନେ ମାଲେମାଲ ହେବେ, କିନ୍ତୁ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହେବେ ଏବଂ ଏ ରାସ୍ତା ଧୋଇଗଲା ପରେ ଯେଉଁଭଳି ଭାବରେ ସମସ୍ୟାରେ ସମସ୍ତେ ପଡ଼ିବେ, ଏ କଥାକୁ କିନ୍ତୁ କେହି ବି ଧ୍ୟାନ ଦେଉନାହାନ୍ତି। ୱାଡକୋର ବାବୁମାନେ କଣ୍ଟ୍ରାକ୍ଟ ଦେଇଦେଲେ, ଅର୍ଥାତ୍ ଠିକାଦାରମାନଙ୍କୁ ନିଯୁକ୍ତି କରିଦେଲେ। ଆପଣ ଦେଖନ୍ତୁ ଯେ ରାସ୍ତା ବର୍ତ୍ତମାନ ସମୟରେ ଧୋଇଗଲାଣି, ବର୍ଷା ଏବେ ବି ପ୍ରବଳ ମାତ୍ରାରେ ହେଉଛି, ସେ ସମୟରେ ବି କଂକ୍ରିଟ ଢଳେଇ ପଡ଼ୁଛି, ଯେଉଁଠି ଆଉ କିଛି ସମୟ ପରେ ବର୍ଷାର ପାଣି ସୁଅରେ ଏ କଂକ୍ରିଟ ବି ରହିବ ନାହିଁ। କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନା, ଅର୍ଗସ ନ୍ୟୁଜ୍।